ସମସ୍ତେ ଜାଣିଗଲେ ଯେ ବର୍ତ୍ତମାନ ଲେବାନନ ଆଉ ଇସ୍ରାଏଲ ଉପରେ ଯେଉଁ ସାମ୍ନାସାମ୍ନି ହେଉଛି ବା ଯେଉଁଭଳି ଡେଞ୍ଜରସ୍ ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି ତା ପୁରା ବିଶ୍ୱ ଉପରେ ଇମ୍ପାକ୍ଟ ହେବ। ଆଜି ଲେବାନନରେ ତୃତୀୟ ଦିନ ବୋଲି କହିବା, ଯଦିଓ ସାତ ଦିନ ଧରି ହିଜବୁଲ୍ଲା ଉପରେ ଇସ୍ରାଏଲ ଆକ୍ରମଣ କରିଛି, ଯଦି ଘମାଘୋଟ ଯୁଦ୍ଧ କଥା କହିବା ତାହେଲେ ଆଜି ହେଉଛି ତୃତୀୟ ଦିନ ଯେତେବେଳେ କି ଫିୟର୍ସ ଆଟାକ୍ କରୁଛି ଇସ୍ରାଏଲ ଲେବାନନ ଉପରେ। ଆଉ କଥା ଆସୁଛି ଗ୍ରାଉଣ୍ଡ ଆଟାକ୍କୁ, ବର୍ତ୍ତମାନ ଏୟାର ଷ୍ଟ୍ରାଇକ୍ କରୁଥିଲା ଇସ୍ରାଏଲ ଲେବାନନ ଉପରେ, ମିଜାଇଲ ଆଟାକ୍ କରୁଥିଲା, କିନ୍ତୁ ବର୍ତ୍ତମାନ ଖବର ଆସିଛି ଯେ ବର୍ତ୍ତମାନ ଜମିନୀ ଆକ୍ରମଣ ବା ଯେଉଁଟା କହନ୍ତି ଗ୍ରାଉଣ୍ଡ ଆଟାକ୍ ଫିୟର୍ସ କରିବାକୁ ଯାଉଛି ବର୍ତ୍ତମାନ ଇସ୍ରାଏଲ। ଆଉ ଦ୍ୱିତୀୟ କଥା ହେଉଛି, ଯଦି କମ୍ପ୍ଲିଟଲି ଆଜି ଡେଟ୍ର ଅପଡେଟ୍କୁ ଆସିବା, ବର୍ତ୍ତମାନ ପାଇଁକି ଇସ୍ରାଏଲ ତରଫରୁ ଆଟାକ୍ ହେବା ପରେ ପୁଣି ଥରେ ଲେବାନନରେ 72 ଜଣ ଯେଉଁ ଆତଙ୍କୀ କହନ୍ତି ବା ସାଧାରଣ ନାଗରିକଙ୍କୁ ମିଶେଇକି ଆଉ ମୃତ୍ୟୁବରଣ କରିଛନ୍ତି। ଆଉ ସେକେଣ୍ଡ କଥା ହେଉଛି, ବର୍ତ୍ତମାନ ନିବେଦିତା ଜଣାଇଦେବାକୁ ଚାହୁଁଛି, ବର୍ତ୍ତମାନ ପରିସ୍ଥିତି ଏପରି ଲେବାନନ ରହିଛି ଯେ ଖୋଜି ଖୋଜି ହିଜବୁଲ୍ଲାର ଆତଙ୍କୀଙ୍କୁ ତମାପ କରିବାକୁ ବା ନିପାତ କରିବାକୁ ଇସ୍ରାଏଲ ସୈନିକ ଲାଗିଛନ୍ତି ବା IDF ମାନେ ଲାଗିଛନ୍ତି। ଆଉ ଗୋଟିଏ କଥା ହେଉଛି ଯେ ବର୍ତ୍ତମାନ ଇସ୍ରାଏଲ ତରଫରୁ ଯେଉଁ ଷ୍ଟ୍ରାଟେଜିକ୍ ଆଟାକ୍ କରାଯାଉଛି, ସେଥିରେ ପ୍ରଥମ କଥା ହେଉଛି ଯଦି ଜମିନୀ ଆକ୍ରମଣ ହେଉଛି ଯେ ତାଙ୍କର ଯେଉଁ ଇସ୍ରାଏଲରେ, ଯେମିତି ପୂର୍ବରୁ ବି ଆପଣ ଜାଣିଛନ୍ତି ଲେବାନନରେ ସେମାନେ ଘରେ ଘରେ ଆତଙ୍କୀମାନେ ତାଙ୍କର ଅସ୍ତ୍ରଶସ୍ତ୍ର ଲୁଚାଇଛନ୍ତି, ଯାହାକୁ ବାହାର କରିବା ବା ଯାହାକୁ ଆଟାକ୍ କରି ନଷ୍ଟ କରିବା ହେଉଛି ଇସ୍ରାଏଲ ସୈନିକଙ୍କର ମେନ୍ ଏମ୍। ତାପରେ ନେକ୍ସଟ ଯଦି ଆସିବା ଯେ ବର୍ତ୍ତମାନ ଯେଉଁ ଫିୟର୍ସ ଆଟାକ୍ ହେଉଛି, ସେଥିରେ ବର୍ତ୍ତମାନ ବିଶ୍ୱ ଆମେ ପୂର୍ବରୁ ବି ଡିସ୍କସ୍ କରିଛେ ଯେ ଦୁଇ ଭାଗ ହେଲା ଭଳି ପରିସ୍ଥିତି ସୃଷ୍ଟି ହେଉଛି। ଆଉ ସେ ପରିସ୍ଥିତିରେ ବର୍ତ୍ତମାନ ପ୍ରଥମ କଥା ହେଉଛି ଯେ ଜାତିସଂଘରେ ବର୍ତ୍ତମାନ ଯେଉଁ କଥା ହେଇଛି ବା ଆଲୋଚନା ହେଇଛି, ଆମେରିକା ଆଉ ଫ୍ରାନ୍ସ ତରଫରୁ କୁହାଯାଇଛି, ଇଭିନ୍ ସେଥିରେ ବ୍ରାଜିଲ ବି ଅଛି, ଆଉ କିଛି ସାଉଦି କଣ୍ଟ୍ରି ବି ଅଛନ୍ତି ଯେଉଁମାନେ 21 ଡେଜ୍ ସିଜ୍ ଫାୟାର ଚାହୁଁଛନ୍ତି। କାରଣ ସମସ୍ତେ ଜାଣିଗଲେଣି ଯେ ବର୍ତ୍ତମାନ ଲେବାନନ ଆଉ ଇସ୍ରାଏଲ ଉପରେ ଯେଉଁ ସାମ୍ନାସାମ୍ନି ହେଉଛି ବା ଯେଉଁଭଳି ଡେଞ୍ଜରସ୍ ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି ତା ପୁରା ବିଶ୍ୱ ଉପରେ ଇମ୍ପାକ୍ଟ ହେବ। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯେମିତି ଆମେ କାଲି ଡିସ୍କସନରେ କହିଥିଲେ ଯେ ଚୀନ ସମର୍ଥନ କରୁଛି ଲେବାନନକୁ ବା ଚୀନ ସମର୍ଥନ କରୁଛି ହିଜବୁଲ୍ଲା ଗୋଷ୍ଠୀକୁ, ବର୍ତ୍ତମାନ ସମୟରେ ସୂଚନା ଆସିଛି ଯେ ଚୀନର ଅସ୍ତ୍ରଶସ୍ତ୍ର ବର୍ତ୍ତମାନ ହିଜବୁଲ୍ଲାଙ୍କ ହାତରେ ମିଳିଛି ବା ସୂଚନା ମିଳିଛି ଯେ ସେମାନଙ୍କ ପାଖରେ ଅଛି। ଆଉ ଇସ୍ରାଏଲ ଟାଇମ୍ସ ପକ୍ଷରୁ ଏ ସୂଚନା ଦିଆଯାଉଛି। ଆଉ ଗୋଟିଏ କଥା ହେଉଛି, ବର୍ତ୍ତମାନ ଇରାକ ତରଫରୁ ଆପଣ ଯେମିତି ପୂର୍ବରୁ ଜାଣିଛନ୍ତି ଇରାନର ସବୁବେଳେ ଲେବାନନକୁ ବା ତାଙ୍କର ଅନ୍ୟ ହିଜବୁଲ୍ଲା ଗୋଷ୍ଠୀ କଥା କୁହନ୍ତୁ ବା ହମାସ କଥା କୁହନ୍ତୁ ବା ଅନ୍ୟ ହୁତି ଗୋଷ୍ଠୀ କଥା କୁହନ୍ତୁ ବା ୟେମେନ୍ କଥା କୁହନ୍ତୁ, ସମସ୍ତଙ୍କୁ ସବୁବେଳେ କମ୍ପ୍ଲିଟଲି ଇରାନ ତରଫରୁ ଆସିଛି ସମର୍ଥନ, ପୁଣି ଥରେ ଇରାନ ତରଫରୁ ସେହି ସମର୍ଥନ ଆସିଛି। ଆଉ ବର୍ତ୍ତମାନ ସମୟରେ ଯଦି ଆପଣ କହିବେ ଯେ ଇଜିପ୍ଟ ବି ସମର୍ଥନ କରୁଛି ଏପରି ସମୟରେ, ଇଣ୍ଡିଆ କଥା ଯଦି କହିବେ ବର୍ତ୍ତମାନ ସମୟରେ କେବଳ ଗୋଟିଏ ଜିନିଷ, ଇଣ୍ଡିଆ ତରଫରୁ ପୂର୍ବରୁ ବି ଶାନ୍ତିର ସନ୍ଦେଶ ଯାଇଥିଲା, ଆଉ ବର୍ତ୍ତମାନ ପୁଣି ଥରେ ଇଣ୍ଡିଆ ତରଫରୁ ଆଗକୁ ଜାତିସଂଘରେ ଯେଉଁ ବର୍ତ୍ତମାନ ଆମେ କଥା ହେଉଥିଲେ ଯେ ସିଜ୍ ଫାୟାର ହେଉଛି, ଆଗକୁ ଆଶା କରିବା ଯେ ଇଣ୍ଡିଆ ତରଫରୁ ବି ସେ ଷ୍ଟେଟମେଣ୍ଟ ଆସିବ ସିଜ୍ ଫାୟାରକୁ ନେଇକି। ଆଉ ଗୋଟିଏ କଥା ହେଉଛି ବର୍ତ୍ତମାନ ଇଣ୍ଡିଆ ତରଫରୁ, ଆଉ ଦ୍ୱିତୀୟ ମେନ୍ କଥା ହେଉଛି ବୈଦେଶିକ ମନ୍ତ୍ରଣାଳୟ ତରଫରୁ ସୂଚନା ଦିଆଯାଇଛି ଯେ ଯଦି ଆପଣମାନେ ଲେବାନନ ବା ଇଣ୍ଡିଆରୁ ଯଦି ଟ୍ରାଭେଲ କରୁଛନ୍ତି ଲେବାନନକୁ, ତାହେଲେ ସେମାନଙ୍କୁ ବର୍ତ୍ତମାନ ରୋକିବାକୁ କୁହାଯାଇଛି। ଆଉ ଯେଉଁମାନେ ଅଲରେଡ଼ି ଲେବାନନରେ ଅଛନ୍ତି ସେମାନଙ୍କୁ ଇଣ୍ଡିଆନ ଆମ୍ବାସି ସାଙ୍ଗରେ କଣ୍ଟାକ୍ଟ କରିବାକୁ କୁହାଯାଉଛି, କାହିଁକି ନା ବର୍ତ୍ତମାନ ତରଫ ସମୟରେ ଯଦି ଜମିନୀ ଆକ୍ରମଣ ହେଉଛି ବା ଯେମିତି ଆମେ କଥା ହେଉଥିଲେ ଗ୍ରାଉଣ୍ଡ ଆଟାକ୍ ହେଉଛି, ତ ପୁରାପୁରି ଲେବାନନ ଗୋଟେ ପ୍ରକାର ବିଧ୍ୱସ୍ତ ସିଚୁଏସନରେ ପହଞ୍ଚିଯିବ ବା ଯେମିତି ଆମେ କହିପାରିବା ଯେ ବର୍ତ୍ତମାନ ସେଠି ଏତେ କାଜୁଆଲିଟି ହେବ ଆଉ ଏତେ ମେଡ଼ିକାଲ ପ୍ରୋବ୍ଲେମ୍ ହେବ, ବର୍ତ୍ତମାନ ଇଣ୍ଡିଆମାନେ ଯେଉଁମାନେ ସେଠି ରହିଯିବେ ସେମାନଙ୍କୁ ଆସିବାକୁ ନିଶ୍ଚୟ ଭାବରେ ବଡ଼ ପ୍ରୋବ୍ଲେମ୍ ହେବ। ଆଉ ଯଦି ପୁଣି ଥରେ ଫେରିବା ଯେ ବର୍ତ୍ତମାନ ସ୍ଥିତି କ'ଣ ଅଛି ସେଠି ଆଉ ସ୍ଥିତି ବର୍ତ୍ତମାନ କେମିତି ସାଂଘାତିକ ହେବାକୁ ଯାଉଛି, ନିଶ୍ଚିତ ଭାବରେ କହିବି ଯେ ଯେଉଁ ଆତଙ୍କୀମାନେ ଅଛନ୍ତି ହିଜବୁଲ୍ଲାର ମେନ୍ ମେନ୍ କମାଣ୍ଡର, ସେମାନଙ୍କ ଭିତରୁ ପ୍ରାୟ 4 ଜଣ ବା 5 ଜଣଙ୍କୁ ଅଲରେଡ଼ି ଖତମ କରିସାରିଲାଣି ଇସ୍ରାଏଲ ସେନା, କିନ୍ତୁ ବର୍ତ୍ତମାନ ହିଜବୁଲ୍ଲାର ଯିଏ ହେଡ୍ ଅଛି ନସରୁଲ୍ଲା, ସେ ତା'ର କାଉଣ୍ଟଡାଉନ୍ ଆରମ୍ଭ ହୋଇଛି ବୋଲି ଆମେ କହିପାରିବା, କାରଣ ତା'ର ମୃତ୍ୟୁକୁ ବର୍ତ୍ତମାନ ଅପେକ୍ଷା କରିଛନ୍ତି ନେତାନ୍ୟାହୁ, କାରଣ ପ୍ରତିଶୋଧର ମେନ୍ ପଏଣ୍ଟରେ ଅଛି ବର୍ତ୍ତମାନ ନସରୁଲ୍ଲା, କାରଣ ପୂର୍ବରୁ ମଧ୍ୟ ଯେତେବେଳେ ହମାସ ଆକ୍ରମଣ କରିଥିଲା ଇସ୍ରାଏଲ ଉପରେ, ଏହି ନସରୁଲ୍ଲାର ଅଣ୍ଡରରେ ନେତୃତ୍ୱରେ ଯେଉଁ ହିଜବୁଲ୍ଲା ଟିମ୍ ଥିଲା ସେମାନେ ଉତ୍ତର ଇସ୍ରାଏଲକୁ ଆଟାକ୍ କରିଥିଲେ, ଯେଉଁଥିରେ କି ବହୁତ ଲୋକଙ୍କର ମୃତ୍ୟୁବରଣ ହୋଇଥିଲା ଆଉ 90,000 ଲୋକ ଉତ୍ତର ଇସ୍ରାଏଲ ଛାଡ଼ିଯିବାକୁ ବାଧ୍ୟ ହୋଇଥିଲେ। ଏପରି ପରିସ୍ଥିତିରେ ବର୍ତ୍ତମାନ
निश्चिंत निजर जो प्रतिशोध बा निजर जो क्रोध ताकु नेतन्याहू बाहर करछन्ति लेबानन उपरे बा कहि परिबा जे हिजबुल्ला को कंप्लीट भाबरे मुळपोच करिवार जो लक्ष्य रहिछि सेरा निश्चय पूर्ण हबो। आ गुडी कथा कहुछि वर्तमान ए परिस्थिति रे जदि देखिबा जे वर्ल्ड रो जो आमे कहुचे जे आगो को जाई विश्व युद्ध अड़को अग्रसर होउछि बोली निश्चिंत भाबरे जदि ए सीज फेयरटा जोटा कि जातिसंघ रे वर्तमान आमे देखिले जे जातिसंघ रे वर्तमान डिस्कशन होइछि जे सीज फेयर करिया को। जदि आपणको आम भिडियोटि भल लगिला तेबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।